ଓଡ଼ିଶାରେ ଆହୁରି ବ୍ୟାପକ ହୋଇଛି ଲକ୍ଷ୍ମୀ ବସ୍ ସେବା। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସୁନିଶ୍ଚିତ ବସ୍ ସଂଯୋଗ ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନାର ଆରମ୍ଭ କରାଯାଇଛି। ସେହିପରି ମହିଳା, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କୁ ସଶକ୍ତ କରିବା ସହ ପର୍ଯ୍ୟଟନ ଏବଂ ଆଞ୍ଚଳିକ ଅର୍ଥବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ବସ୍ ସେବାର ଆରମ୍ଭ କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲାରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଯୋଜନା ଆପଣମାନଙ୍କ ଯୋଜନା ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟ୍ରୁ ମୁଁ ଆପଣମାନଙ୍କୁ ସମସ୍ୟା ବିଷୟରେ ଜାଣିଲି। ଏପରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ମୋ ପାଇଁ ଆପଣମାନଙ୍କ ଓପିନିଅନ୍, ଆପଣମାନଙ୍କ ସୁବିଧା ଅସୁବିଧା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକ୍ ପର୍ଯ୍ୟନ୍ତ ବାସ୍ ଚାଲିବ। ଏହା ଆମର ରୁରାଲ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଗାଁ ଲୋକଙ୍କ ଜୀବନରେ ଗତି ଆଣିବ, ପ୍ରଗତି ଆଣିବ। ଲକ୍ଷ୍ମୀ ବସ୍ ଗାଁକୁ, ଗାଁ ସହିତ ଲୋକଙ୍କୁ, ଲୋକଙ୍କୁ ସହିତ ଯୋଡ଼ିବ, ସାମାଜିକ ସମ୍ପର୍କ ସହିତ ଅର୍ଥନୀତି ମଧ୍ୟ ମଜବୁତ ହେବ। ଏହି ଯୋଜନାରେ ରାୟଗଡ଼ାରେ 52 ବାସ୍ ସାବି ପଞ୍ଚାୟତକୁ କନେକ୍ଟ କରିବ। କମ୍ୟୁନିକେସନ୍ ହେଉଛି ଜୀବନ ବିକାଶର ଏଞ୍ଜିନ୍। ଲକ୍ଷ୍ମୀ ବାସ୍ ପିଲାକୁ ସ୍କୁଲ କଲେଜ ସହିତ ଯୋଡ଼ିବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ, ରୋଗୀକୁ ହସ୍ପିଟାଲ ନେବ। ମାଆମାନଙ୍କୁ ବିଭିନ୍ନ କାମରେ ଲକ୍ଷ୍ମୀ ବାସ୍ ଏବଂ ମୁଖ୍ୟ ସାରଥୀ